ବାହାଘର ପରେ ପୁରୁଷର ଆଉ ଇଚ୍ଛା ବୋଲି କିଛି ରୁହେନି। ଯାହା ବି କରିବ ସିଏ କେବଳ ଖାଲି ନିଜର ଫ୍ୟାମିଲି। ରାତିରେ ପଛେ ପାଇଜାମା ଏଇ ଓଦାବ ଅବସ୍ଥା ହଉଛି, ସେଥିରେ ପୁଣି ବାବୁ ଚାହାରେ ଚିନି ପିଇବେ। ଆପଣଙ୍କ ପାଖରେ ବନ୍ଧୁକଟା ଅଛି ହେଲେ ବୟସଟା ନାହିଁ। ମୋ ପାଖରେ ବନ୍ଧୁକ ଅଛି, ବନ୍ଧୁକ ଫୁଟେଇ ପାରୁନାହିଁ, ଏ ପଡ଼ି ପଡ଼ିକି କଳଙ୍କି ଲାଗିଗଲାଣି। ମୁଁ କହୁଥିଲି କି ତମେ ବେଣି ପକେଇଲେ ମାଧୁରୀ ନାଇଁ ମାଧୁରୀ ବି ଆହୁରି ସୁନ୍ଦର ଲାଗୁଛ। ମତେ ମାଧୁରୀ କୁହ, ଶ୍ରୀଦେବୀ କୁହ, ଜୁଇ କୁହ, ଜାଇ କୁହ, ଯାହା କହୁଛ କୁହ, ହେଲେ ଆଜି ନାଇଁ ମାନେ ନାଇଁ। ये बीच म्यूजिक अधिका बुद्धि टिके सुनो। बीच की तो जाई होनी ना, इसलिए बीच बीच में हम बीच का गाना सुन लेता है। मॉडल हिसाब रे मो सहित अछंती मोर स्वामी, ये होछंती मोर इंस्पिरेशन। आई नीड डिवोर्स। डिवोर्स? अरे सारा दुनिया रे टेली जति की बाहाघर न होची, सिद्धि तोर मते से डिवोर्स करिया पे तो बहुत होची। ସବୁ ରିଲେସନଶିପ ଏମିତି ଷ୍ଟେଟ ଲାଇନ ଭଳିଆ ତ ନୁହେଁ, ତ ଚାଲ ଆମେ ଦୁଇ ଜଣ ମିଶି ଗୋଟେ ସର୍କଲ ତ କରିବା, ଏଟଲିଷ୍ଟ ଯେତେ ଯାହା ହେଇଯାଉ ଦୁଇ ଜଣ ସାଙ୍ଗରେ ତ ରହିପାରିବା। ଜୀବନଟା ପେନସିଲ୍ରେ ଅଙ୍କା ଯାଇଥିବା କୌଣସି ଛବି ନୁହଁ ଯେ ଯେତେବେଳେ ଇଚ୍ଛା ହେବ ତାକୁ ରବରରେ ଲିଭେଇକି ଠିକ୍ କରିହେବ। ଅନ୍ତତଃ ତୁ ତ ଜୀବନର ଛବିକୁ ନିଜ ହିସାବରେ ଆଙ୍କିଦେ। ଆଉ ଦିନେ ଦୁଇ ଦିନ ପରେ ମୁଁ ମଶାଣୀକୁ ଯିବି, କର ତମର ଯାହା ଇଚ୍ଛା କର। ଆମେ ପୁଅମାନେ ଏତେ ଖରାପ, ଏତେ ବାଜେ। ନାରୀର ଅଧିକାର ଉପରେ ହସ୍ତକ୍ଷେପ ନ କରି ନିଜର ଅଧିକାର କ'ଣ ସେଇଟା ବୁଝନ୍ତୁ। ଦେଖ ବିପ୍ଳବ, ଗୋଟେ ରେଡିମେଡ୍ ନୁଡଲ୍ସ ନୁହେଁ ଯେ ଦୁଇ ମିନିଟ୍ରେ ହେଇଯିବ। ଆମେ ସେହି ସୁବିଧାବାଦୀଙ୍କୁ ବିରୋଧ କରୁଛୁ ଯେଉଁମାନେ ନାରୀ ଆଉ ପୁରୁଷଙ୍କୁ ନେଇ ଅଲଗା ଅଲଗା ରାଜନୀତି କରୁଛନ୍ତି। ଆଇନ ଆଉ ସମାଜକୁ ବଦଳାଇବା ପାଇଁ ଏବେ ପୁରୁଷମାନଙ୍କୁ ବି ଚିତ୍କାର କରିବାକୁ ପଡ଼ିବ। ମାମା, ପାପା ତ ବଢିଆ ଗେମ୍ ଖେଳୁଛନ୍ତି, 26 ତାରିଖ ଦିନ ପଟେ ଯାଉଛନ୍ତି।